ଆମେ ଯାଇକି ପ୍ରଥମେ ଆଗେ ଚୁଲି ଖୋଳିଲୁ। ଲିପୁନ ଆଉ ବାବୁ ଭାଇ ଦୁଇ ଜଣ ଚୁଲି ଖୋଳିଲେ। ତାପରେ ଇଟା ରଖିଲୁ ଚୁଲି କରିବା ପାଇଁ। ତାପରେ ନିଆଁ ଜଳେଇଲୁ। ତାପରେ କଢ଼େଇ ବସିଲା। କଢ଼େଇ ବସିଲା ପରେ ସେଥିରେ ଗରମ ଗରମ ସୋରିଷ ତେଲ ଆଉ ସୋରିଷ ତେଲରେ କିଛି ଗୋଟା ମସଲା ପକାଇକି ଫୁଟେଇଲୁ। ତାପରେ ସେଥିରେ କଟା ପିଆଜ ପକାଇଲୁ। ତାପରେ ପିଆଜରେ ଟିକେ ଲୁଣ ପକାଇଲୁ, ଯେମିତି ପିଆଜ ଭଲକି ସିଝିଯିବ। ତାପରେ ତାକୁ ଟିକେ ଚଲେଇଲୁ, ପିଆଜକୁ ଟିକେ ଏପଟ ସେପଟ ଗୋଳେଇଲୁ। ତାପରେ ପିଆଜ ଯେତେବେଳେ ଭାଜିକି ଲାଲ ହେଇଗଲା, ସେଥିରେ ଆମେ ଅଦା, ରସୁଣ ଏବଂ ଶୁଖିଲା ଲଙ୍କାର ପେଷ୍ଟଟା ପକାଇଦେଲୁ। ପକାଇକି ତାକୁ ବି କିଛି ସମୟ ଆମେ ଭାଜିଲୁ ହାଇ ଆଞ୍ଚରେ। ଯେତେବେଳେ ସେ ମସଲା ହାଲକା ତଳେ ଲାଗି ଲାଗି ଗଲା, ପୋଡ଼ିଗଲା, ସେଥିରେ ଆମେ ଦୁଇଟା ଟମାଟୋ ପକାଇଦେଲୁ। ଟମାଟୋ ପକାଇକି ପୁଣି ଆମେ ସେମିତି ଚଲେଇଲୁ। ଟମାଟୋ ସିଝିଗଲା ପରେ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ରାଗ ପାଇଁ ଟିକେ ଅଧିକ ଲଙ୍କା ଗୁଣ୍ଡ ପକାଇଲୁ। ତାପରେ ସେଥିରେ ଟିକେ ପାଣି ଦେଲୁ। ପାଣି ଦେଲା ପରେ ଧନିଆ ଗୁଣ୍ଡଟା ଆମେ ଦେଲୁ। ତାପରେ ଆଉ ଟିକେ ପାଣି ଦେଲୁ। ତାପରେ ମସଲା ଫୁଟିବା ପାଇଁ ଆମେ ରଖିଦେଲୁ। ମସଲା ଫୁଟିକି ଦେଖନ୍ତୁ କେମିତି ପୁରା ନାଲି ହେଇଯାଇଛି। ପୁରା ମସଲାରୁ ତେଲ ବାହାରିଗଲା ପରେ ତାପରେ ଆମେ ସେଥିରେ ମାଂସ ପକାଇଲୁ। ତାପରେ ଆଳୁ ପକାଇଲୁ। ତାପରେ ଟିକେ ଚିକେନ୍ ମସଲା ପକାଇକି ତାକୁ ପୁଣି ଭଲ ଭାବରେ ଗୋଳିଲୁ। ତାପରେ ଆମେ ସମସ୍ତେ ମଜାମସ୍ତି କରି କଥାବାର୍ତ୍ତା ହେଉଥିଲୁ। ଏପଟେ ମାଂସରୁ ସବୁ ପାଣି ବାହାରୁଥିଲା ଏବଂ ତାକୁ ଭଲ ଭାବରେ କଷା ହେଉଥିଲା। ଏବଂ ଏପଟେ ପୁଣି ଥରେ ମାଂସ ସେମିତି କିଛି ସମୟ ବ୍ୟବଧାନରେ ପୁଣି ଥରେ କଷିଲୁ। କଷା ପାଖାପାଖି ରେଡ଼ି ହେଇ ଆସିଲାଣି ବର୍ତ୍ତମାନ ଦେଖିପାରୁଥିବେ। ଯେହେତୁ କୁକୁଡ଼ାଟି ଅଧିକା ଚର୍ବିଦାର ଥିଲା, ତେଣୁ ତେଲ ବାହାରିଥିଲା। ମାଂସ କଷା ହେଇଗଲା ପରେ ସେଥିରେ ପାଣି ଢାଳିଲୁ। ପାଣି ଢାଳିକି ତାକୁ ହାଲକା ଆଞ୍ଚରେ ଫୁଟିବା ପାଇଁ ଛାଡ଼ିଦେଲୁ। ମାଂସ ଫୁଟ ଆସିଗଲା, ତେଲ ବାହାରିଗଲାଣି, ଫେଣ ବି ବାହାରିଗଲାଣି। ବର୍ତ୍ତମାନ ଓହ୍ଲେଇକି ଦେଖନ୍ତୁ ମାଂସର କଲର୍ ଏବଂ ଟେକ୍ସଚର୍ କେତେ ସୁନ୍ଦର ଲାଗୁଛି। ଏମିତି କରି ଖାଇବେ।